ଉଠ, ଜାଗ୍ରତ ହୁଅ ଏବଂ ସେ ପର୍ଯ୍ୟନ୍ତ ଅଟକ ନାହିଁ ଯେ ପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହଁ। ଯଦି ଦିନସାରା କାମ କରିବା ଭିତରେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହେଉନାହ, ତେବେ ଜାଣିନେବ ଯେ ତୁମେ ଭୁଲ ପଥରେ ଯାତ୍ରା କରୁଛ। ଯେ ପର୍ଯ୍ୟନ୍ତ ତୁମେ ନିଜକୁ ବିଶ୍ୱାସ କରିନାହଁ, ସେ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରିପାରିବ ନାହିଁ। ଗୋଟିଏ ସମୟରେ ଗୋଟିଏ କାମ କର ଏବଂ ତାହା କରିବା ସମୟରେ ନିଜର ସମଗ୍ର ଆତ୍ମାକୁ ସେଥିରେ ଢାଳି ଦିଅ।